ନମସ୍କାର। କବିତାର ଶୀର୍ଷକ କିଏ ସେ କଲା। କିଏ ଆଙ୍କିଲା ପରଜାପତି ଡେଣାରେ ଏତେ ଚିତା। କିଏ ଆଙ୍କିଲା ପରଜାପତି ଡେଣାରେ ଏତେ ଚିତା। କୀଟପତଙ୍ଗ ରାଇଜେ ରାଣୀ ହେଲା ଜଗତ ଜିତା। ହେଲା ଜଗତ ଜିତା। କିଏ ସେ ଦେଲା ଫୁଲ ଦେହରେ ଏତେ ଯେ ରଙ୍ଗ ଢାଳି। କିଏ ସେ ଦେଲା ଫୁଲ ଦେହରେ ଏତେ ଯେ ରଙ୍ଗ ଢାଳି। ଫୁଲରେ ଦେଲା ସୁବାସ ଭରି ପାରେନି ମୁହିଁ ଭୁଲି। ପାରେନି ମୁହିଁ ଭୁଲି। ପାହାଡ଼ ଦେଶୁ ଟିକି ଝରଣା ନାଚି ନାଚିକା ବହେ। ପାହାଡ଼ ଦେଶୁ ଟିକି ଝରଣା ନାଚି ନାଚିକା ବହେ। କୋଇଲି ଗାଇ ମଧୁର ସୁରେ ପଲକେ ମନ ମୋହେ। ପଲକେ ମନ ମୋହେ। ସକାଳେ ଉଇଁ ସଞ୍ଜରେ ନିତି ସୁରୁଜ ଯାଏ ଡୁବି। ସକାଳେ ଉଇଁ ସଞ୍ଜରେ ନିତି ସୁରୁଜ ଯାଏ ଡୁବି। କିଏ ସେ କହ ଚିତ୍ରକର ଯେ ଆଙ୍କୁଛି ଏତେ ଛବି। ଆଙ୍କୁଛି ଏତେ ଛବି। ଏଇ ଜଗତ କେଡ଼େ ବିଚିତ୍ର ଭାବିଲ ଥରେ ବସି। ଏଇ ଜଗତ କେଡ଼େ ବିଚିତ୍ର ଭାବିଲ ଥରେ ବସି। ପିଲାଏ ଆସ ପ୍ରକୃତି ସାଥେ ମିଶିବା ଥରେ ହସି। ମିଶିବା ଥରେ ହସି। ଧନ୍ୟବାଦ।